ରୁଦ୍ରପ୍ରୟାଗ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପଡ଼ଠାରେ ଆଜି ମାହାଙ୍ଗା କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଗତ ଦୁଇ ଦିନ ତଳେ ମାହାଙ୍ଗାର ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ତଥା ରାଜ୍ୟର ପୂର୍ବତନ ବାଚସ୍ପତି ଶରତ କରଙ୍କ ବିୟୋଗରେ ତାଙ୍କ ଶବ ସତ୍କାର ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇନଥିଲା। ତେବେ ଜଣେ ସାଧାରଣ ବିଧାୟକଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବାର ବ୍ୟବସ୍ଥା ଥିବାବେଳେ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କୁ ଦିଆନଯିବା ରାଜ୍ୟ ପାଇଁ ଏକ ଲଜ୍ଜାର ବିଷୟ ବୋଲି କହି ରାଜ୍ୟ ସରକାରଙ୍କୁ ଘେରିଥିଲେ ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ଆଉ ଏଭଳି ଏକ ଘଟଣା ପାଇଁ ସେ ସିଧାସଳଖ ମାହାଙ୍ଗାର ବିଧାୟକ ତଥା ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟୀ କରିଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି ଏକ ଦୁଃଖଦ ଘଟଣା, ମାହାଙ୍ଗାର ସୁଯୋଗ୍ୟ ସନ୍ତାନ ଏବଂ ସୁସାହିତ୍ୟିକ ତିନିଥର ହୋଇଥିବା ବିଧାୟକ ଏବଂ ଦୁଇଥର ମନ୍ତ୍ରୀ, ଥରେ ବାଚସ୍ପତି ଏବଂ କଟକ ଭଳି ଲୋକସଭାରୁ ଥରେ ଲୋକସଭାର ଭାବରେ ସଦ୍ୟଭାବରେ ନିର୍ବାଚିତ, ତାଙ୍କର ଦେହାନ୍ତ ଘଟିଛି। ତାଙ୍କ ଦେହାନ୍ତ ଆଜି ମାହାଙ୍ଗାବାସୀଙ୍କ ପାଇଁ ସବୁଠାରୁ ଦୁଃଖ ଏବଂ ପରିତାପର। ସମସ୍ତେ ମନରେ ଦୁଃଖ କରୁଛନ୍ତି, ଶରତ ଭଳି ଜଣେ ଯୋଗ୍ୟ ବ୍ୟକ୍ତିକୁ ଆଜି ମାହାଙ୍ଗା ହରାଇଲା। ଆଜି ସେଭଳି ବ୍ୟକ୍ତି ଓଡ଼ିଶାରେ ବିରଳ, ଓଡ଼ିଶାର ପ୍ରତିଷ୍ଠିତ ରାଜନୀତି ଭିତରେ ସେ ମଧ୍ୟ ଜଣେ ଅନ୍ୟତମ ନେତା। ଆମେ ମଧ୍ୟ ଗର୍ବର ସହିତ କହୁ, ଆମେ ମାହାଙ୍ଗା ଅଞ୍ଚଳ ପ୍ରତିନିଧି କରୁଛୁ, ଶରତ ଯେଉଁଠି ପ୍ରତିନିଧି କରୁଥିଲେ। ତ ମାହାଙ୍ଗା ଆଜି ସେ ନାହାନ୍ତି, ଆମକୁ ବହୁତ ଦୁଃଖ ଦେଉଛି। ତାଙ୍କର କଥା ସୁଲଭ ସରଳ ଏବଂ ରାଖିବା କଥା, ଏବଂ ସବୁଠାରୁ ବଡ଼ କଥା ହେଉଛି ତାଙ୍କର ଯେଉଁ ଦେହାନ୍ତ ହେଲା, ଆପଣ ଚିନ୍ତା କରନ୍ତୁ, କୋଭିଡ଼ ହସ୍ପିଟାଲରୁ ସତ୍ୟନଗର, ତାଙ୍କର ପରିବାର ଲୋକ ମଧ୍ୟ ଚାହୁଁଥିଲେ ପୁରୀକି ନେବା ପାଇଁ, ତାଙ୍କୁ ଛଡ଼ାଗଲା ନାହିଁ କୋଭିଡ଼ ନାଁରେ। ତାଙ୍କର ପରିବାରର ମାହାଙ୍ଗାର କିଛି ଲୋକ ଚାହୁଁଥିଲେ ସେଦିନ ମାହାଙ୍ଗା ଆଣିବାକୁ, ତାଙ୍କୁ ମନା କରାଗଲା। ତାଙ୍କୁ ସନ୍ଧ୍ୟାବେଳେ ଆଣି ସତ୍ୟନଗର ପାଖରେ ହସ୍ପିଟାଲରେ ତାଙ୍କୁ ସମାଧି ଦିଆଗଲା। ଆମର ପ୍ରଶ୍ନ ହେଉଛି ଯେ ସେ କ'ଣ ପାଇବା ଯୋଗ୍ୟ, ଗାର୍ଡ ଅଫ୍ ଅନର୍ ପାଇବା ଯୋଗ୍ୟ ନୁହନ୍ତି? ଯଦି ଗାର୍ଡ ଅଫ୍ ଅନର୍ ନ ଦିଆଗଲା, କୌଣସି ସରକାରୀ ଅଫିସର ତାଙ୍କ ପାଖକୁ ଆସିଥିଲେ କି? ତାଙ୍କୁ ଫୁଲଟିଏ ଦେଇଥିଲେ କି? ତାଙ୍କ ପାଖରେ ଛିଡ଼ା ହୋଇ ନମସ୍କାର ହୋଇଥିଲେ କି? କ'ଣ ପାଇଁ ରାଜ୍ୟ ସରକାର ତାଙ୍କୁ ଯେଉଁ ଅପମାନିତ କଲେ? ଯେଉଁମାନେ ତାଙ୍କୁ ଅପମାନିତ କରିଛନ୍ତି, ମାହାଙ୍ଗା ଲୋକ ତାଙ୍କୁ ଜବାବ ଦେବେ? ସାରା ଓଡ଼ିଶା ଲୋକ ଅନେଇଛନ୍ତି, ରାଜ୍ୟ ସରକାର ଆ ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ, କ'ଣ ପାଇଁ ଶରତଙ୍କର ଭଳିଆ ଲୋକଙ୍କୁ, ବିଦ୍ୱାନ ବ୍ୟକ୍ତିଙ୍କୁ ଆଜି ଅପମାନିତ କରାଗଲା? ଯେକୌଣସି ଲୋକ ଗାର୍ଡ ଅଫ୍ ଅନର୍ର ଗୋଟେ ଅଛି ସିଷ୍ଟମ, ଆପଣ ଶରତ ପାଇବା ଯୋଗ୍ୟ ନୁହନ୍ତି? ତାହେଲେ ଶରତଙ୍କୁ କାହିଁକି ଦିଆଗଲାଣି? କାହାର ଅବହେଳା ପାଇଁ ଦିଆଗଲାଣି? କାହାର ଚକ୍ରନ୍ତା ଫଳରେ ଦିଆଗଲାଣି? କିଏ ଆ ପଛରେ ଅଛି? ସେ ଲୋକଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର, ଏଇ ଲୋକ ପାଇଁ ଶରତ ପାଇଲେଣି ବୋଲି। ନିଜକୁ ଯେତେ ବଡ଼ କହିଲେ ମଧ୍ୟ କେହି ବଡ଼ ହେଇପାରେ ନା, ନିଜକୁ ଯେତେ ଜ୍ଞାନୀ କହିଲେ ମଧ୍ୟ କେହି ବଡ଼ ହେଇପାରେ ନା। ଅତୀତରେ ଶେଖ ମତିନ ଅଲିଙ୍କର ବି ବିୟୋଗ ହେଇଥିଲା କୋଭିଡ଼ରେ, ତାଙ୍କୁ ବି ଗାର୍ଡ ଅଫ୍ ଅନର୍ ଦିଆଯାଇଛି, ତାଙ୍କ ବି ମରଶରୀର ଏଠିକି ଆସିଛି, ବହୁ ରାଜନେତା ମଧ୍ୟ ସାମିଲ ହେଇଛନ୍ତି। କିନ୍ତୁ ଶରତଙ୍କ ମୃତ୍ୟୁ ବେଳେ ତାଙ୍କ ମରଶରୀର ଏଠି ନ ଆସିବା, ସେଠି ପୋଡ଼ିଦେବା ଏବଂ ତାଙ୍କ ଗାର୍ଡ ଅଫ୍ ଅନର୍ ଏହି ପଛରେ, ସମଗ୍ର ଘଟଣା ପଛରେ କାହାର ହାତ ଅଛି, କ'ଣ ଉଦ୍ଦେଶ୍ୟ ଥାଇପାରେ? ଆପଣମାନେ କ'ଣ ଜାଣିପାରୁନାହାନ୍ତି, ଅଳ୍ପ ଦିନ ତଳେ ଆଉ ଜଣେ ଯୋଗ୍ୟ ସନ୍ତାନ ଶେଖ ମତିନ ଅଲିଙ୍କର ମୃତ୍ୟୁ ହେଲା, ତାଙ୍କୁ ଅଣାଗଲା, ଆଙ୍କୁ ଅଣାଗଲା ନାହିଁ, ଆ ପଛରେ କ'ଣ ରାଜନୀତି ଥାଇପାରେ? ମୁଁ ସେ ଅଡ଼ୁଆ ଭିତରୁ ପଶିବାକୁ ଚାହୁଁନି, ତାଙ୍କୁ ମଧ୍ୟ ଅଣାହେଇଛି, ଠିକ୍ ହେଇଛି, ଆଙ୍କୁ ମଧ୍ୟ ଯଦି ଅଣା ହେଇଥାନ୍ତା ତାହେଲେ ମଧ୍ୟ ଠିକ୍ ହେଇଥାନ୍ତା। ଦୁଇ ଜଣ ବ୍ୟକ୍ତି ମାଆଙ୍କର ଯୋଗ୍ୟ ସନ୍ତାନ, ଆମେ କାହାକୁ କହୁନୁ, କିନ୍ତୁ କ'ଣ ପାଇଁ ତାଙ୍କୁ ଅଣାଗଲାଣି, କ'ଣ ପାଇଁ ତାଙ୍କୁ ଅପମାନ ଦିଆଗଲା, ମାଆଙ୍କ ଲୋକ ଜାଣିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ମାଆଙ୍କର ବିଧାୟକକୁ ଆମେ ଦାୟୀ କରିବୁ, ସେ ନିଶ୍ଚିତ ଭାବରେ ଦାୟୀ। ସେ ଜାଣିଥିଲେ, ସେ ଫୋନ୍ କରିଥିଲେ, ସେ କଥା ହେଇଥିଲେ ତାଙ୍କ ପୁଅ ସହିତ, ସମସ୍ତ ଜିନିଷ ଜାଣିଛନ୍ତି, ସେ କ'ଣ ପାଇଁ ୟାକୁ ଦୂର ନକଲେ? ସେ କାହିଁକି ରାଜ୍ୟ ସରକାରଙ୍କୁ ଠିକ୍ ଉପରେ ଜଣାଇଲେଣି ଯେ ଯାଆନ୍ତୁ ଶରତଙ୍କୁ, ଲୋକଙ୍କ ପାଖରେ ଶରତଙ୍କ ପହଞ୍ଚି ଫୁଲ ଦେବା ପାଇଁ? ଯେତେ ଦୂରେଇ ରହିଲେ ମଧ୍ୟ ଏକଥା କେବେ ଲୁଚିବନି, ସେ ନ ଜାଣିଥାନ୍ତେ ଅଲଗା କଥା, ସେ ତାଙ୍କ ପୁଅ ସହିତ ମୋରି ଆଗରେ ଠିଆ ହୋଇ କଥା ହେଇଛନ୍ତି, ତାଙ୍କ ପୁଅ କଥା ହେଇଛନ୍ତି, ସାନ ପୁଅ। ଏବଂ କ'ଣ ପାଇଁ ତାଙ୍କୁ ଅପମାନ ଦିଆଗଲା, ଏହା ସ୍ପଷ୍ଟୀକରଣ। ଦଳମତ ନିର୍ବିଶେଷ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆକୁ ପାଟି ପିଟାଇବା ଦରକାର, ରାଜନୀତିରେ ଉର୍ଦ୍ଧ୍ୱରେ ରହିକି କାଲି ସକାଳେ ଆମର ମଧ୍ୟ ଦିଆନ୍ତ ହେବ, ଯେଉଁ ଦଳରେ ଯିଏ ଥାଉ ତାଙ୍କ ପାଇଁ ମଧ୍ୟ ଲୋକ ସମ୍ମାନ ଦିଅନ୍ତୁ। ଆପଣ ଜଣେ ଯୋଗ୍ୟ ବ୍ୟକ୍ତିକୁ ଯଦି ମାହାଙ୍ଗାରେ ସମ୍ମାନ ଦେବେ, ଆଉ କୌଣସି ଯୋଗ୍ୟ ବ୍ୟକ୍ତି ମାହାଙ୍ଗାରେ ସମ୍ମାନ ପାଇବନି, ଇଏ ହେଉଛି ମୋର ମତ। ଏବଂ କୌଣସି ଯୋଗ୍ୟ ବ୍ୟକ୍ତିକି ଆପଣମାନେ ଅପମାନିତ କରନ୍ତୁନି, ସେ ଆଜି ମରିଗଲେଣି, ସେ ସ୍ୱର୍ଗରେ ଅଛନ୍ତି, ସେ ଯେଉଁ ଦଳରେ ଥାଆନ୍ତୁ। ଆପଣ ଏଭଳି ଅପମାନ ଦେବା ମାନେ ସମସ୍ତ ଜାତିକୁ, ସମସ୍ତ ଓଡ଼ିଆ ଜାତିକୁ ଆପଣ ଅପମାନ ଦେଉଛନ୍ତି ବୋଲି ଆମେ ଅନୁଭବ କରିବୁ। ଇଏ ହେଉଛି ଓଡ଼ିଆ ଜାତିର ସ୍ୱାଭିମାନ ପ୍ରଶ୍ନ, ସାହିତ୍ୟିକମାନଙ୍କର ସ୍ୱାଭିମାନ ପ୍ରଶ୍ନ, ଏବଂ ଓଡ଼ିଆର ଯେତେକ ଲୋକ ଆଜି ଅଛନ୍ତି ମାହାଙ୍ଗାର ଘରେ ଘରେ ଆଜି ଆଲୋଚନା ହେଉଛି, କ'ଣ ପାଇଁ ତାଙ୍କୁ ଦୂରେଇ ଦିଆଗଲା, କ'ଣ ପାଇଁ ତାଙ୍କୁ ଲୋକଙ୍କ ପାଖକୁ ଅଣାଗଲାଣି, ଯଦି ନ ଅଣାଗଲା ତାକୁ କ'ଣ ପାଇଁ ଆଜି କୌଣସି ଲୋକ ରାଜ୍ୟ ସରକାର ତରଫରୁ ସମ୍ମାନ ଦିଆଗଲାଣି? ମାହାଙ୍ଗା ଲୋକ ତାଙ୍କୁ ସମ୍ମାନ ଦେଉଥିଲେ, ଆଜି ମଧ୍ୟ ଦେବେ, ଏବଂ ଜୀବନସାରା ଦେବେ। ସେ ଚାଲିଗଲେ ମଧ୍ୟ ଅମର ହୋଇକି ରହିବେ ମାହାଙ୍ଗା ଲୋକଙ୍କ ମନରେ, ତାଙ୍କର କାମ ଦାମ, ତାଙ୍କର ଶିକ୍ଷା, ତାଙ୍କର ଯୋଗ୍ୟତା, ସବୁ ଜିନିଷ ମାହାଙ୍ଗା ରହିବ। ଯେଉଁମାନେ ଦଳ ନେଇକି ତାଙ୍କୁ କହୁଛନ୍ତି ଯେ ନ ଆଣିଛନ୍ତି ନ ଆଣିଛନ୍ତି, ତାକୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ଏଥିରେ ସାମିଲ ହୁଅନ୍ତୁ, ଆର ପ୍ରତିବାଦ କରନ୍ତୁ। ରାଜ୍ୟ ସରକାର ଜାଣିବେ ଯେ ମାହାଙ୍ଗାର ସମସ୍ତ ଲୋକ ଏକ,
ଯେତେବେଳେ ଗୋଟିଏ ଜାତିର ଲୋକକୁ ଅପମାନ ହୁଏ, ଯେତେ ସ୍ୱାଭିମାନ ଲୋକର ଅପମାନ ହୁଏ, ମହାଙ୍ଗା ସ୍ୱାଭିମାନ ଉପରେ ଆକ୍ରମଣ ହୋଇଛି। ଆପଣମାନେ ସମସ୍ତେ ଏକାଠି ହୋଇକି ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ କହୁଛି, ଆ ପାଇଁ ପାଟି ଫିଟାନ୍ତୁ। ଆଜି ଯେଉଁ ସାମ୍ବାଦିକ ବନ୍ଧୁମାନେ ତାକୁ କାଗଜରେ ବାହାରିଛନ୍ତି, ଆଜି ଭୁବନେଶ୍ୱର ହଇଚଇ ସୃଷ୍ଟି ହୋଇଛି ଏବଂ ଚାରିଆଡ଼େ ମଧ୍ୟ ଆଲୋଚନା ହେଉଛି। ଆପଣ ଯେତେ ଜୋରରେ କଥା କହିବେ ଆମେ ସେତେ ଜୋରରେ କଥା କହିବୁ। ଆମେ ଆପଣମାନଙ୍କ ପାଖରେ ଆଜି ଦାବି ଉପସ୍ଥାପନ କଲୁ, ଏ ଦାବିକୁ ଆପଣ ସାରା ଓଡ଼ିଶାରେ ଜଣାନ୍ତୁ, ଯେମିତି ଆଉ ଏ ଭୁଲ କେହି ନ କରିବେ, କିମ୍ବା ଏ ଭୁଲ କଲେ ତାଙ୍କୁ କ'ଣ ଦଣ୍ଡ ଦିଆହେବ ସେ ଆମେ ଅପେକ୍ଷା କରୁଛୁ। ରାଜ୍ୟ ସରକାର ତାଙ୍କୁ କ'ଣ ଦଣ୍ଡ ଦେଉଛନ୍ତି? ତେବେ ମହାଙ୍ଗାର ଏଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କୁ ଯଦି ରାଷ୍ଟ୍ରୀୟ ମର୍ଯ୍ୟାଦାର ସମ୍ମାନ ଦିଆନଗଲା, ତେବେ ଆଗକୁ ମଧ୍ୟ ମହାଙ୍ଗାର ଆଉ କେଉଁ ଯୋଗ୍ୟ ବ୍ୟକ୍ତିଙ୍କୁ ଏଭଳି ସମ୍ମାନ ମିଳିବ ନାହିଁ। ତେଣୁ ତୁରନ୍ତ ରାଜ୍ୟ ସରକାର ଏହି ଘଟଣା ଉପରେ ଦୃଷ୍ଟି ଆକର୍ଷଣ କରିବାକୁ ସେ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର .in।